ତ hello friends, welcome to my channel DRX Odia. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗ୍ୟାସ୍ ହେଉଥିବା ଛାତି ଜଳାପୋଡ଼ା ବିଷୟରେ। ସାଧାରଣତଃ ଏହାକୁ ଆମେ ଗର୍ଡ ରୋଗ ବୋଲି କହିଥାଉ। ଏହି ଭିଡ଼ିଓରେ ଆମେ ଦେଖିବା ଛାତି ଜଳାପୋଡ଼ା କାହିଁକି ହୁଏ, ଦ୍ୱିତୀୟରେ ଦେଖିବା ତା'ର ଲକ୍ଷଣ, ତୃତୀୟରେ ଦେଖିବା ତା'ର ଆମେ ଚିକିତ୍ସା ପଦ୍ଧତି କ'ଣ, ଆମେ ଚିକିତ୍ସା ନେଇପାରିବା। Audio Jungle. ବର୍ତ୍ତମାନ ଜାଣିବା ଛାତି ଜଳାପୋଡ଼ାର କାରଣ। ସାଧାରଣତଃ ଆମେ ଯାହା ବି ପାଟି ବାଟେ ଖାଦ୍ୟ ଖାଇଥାଉ, ତାହା ଖାଦ୍ୟ ନଳୀ ବା ଏସୋଫାଗସ୍ ଦେଇ ପାକସ୍ଥଳୀ ଅର୍ଥାତ୍ ଷ୍ଟୋମାକରେ ପହଞ୍ଚିଥାଏ। ଖାଦ୍ୟ ଗୁଡ଼ିକ ଯେତେବେଳେ ଖାଦ୍ୟ ନଳୀ ବା ଏସୋଫାଗସ୍ ଦେଇ ଗତି କରେ, ସେତେବେଳେ ପାକସ୍ଥଳୀରେ ଥିବା ସ୍ଫିଙ୍କ୍ଟର୍ସ ଖୋଲିଯାଏ ଏବଂ ଖାଦ୍ୟ ପାକସ୍ଥଳୀରେ ପହଞ୍ଚିଯାଏ। ଯଦି ସେଇ ସ୍ଫିଙ୍କ୍ଟର୍ସ ଅନ୍ୟ ସମୟରେ ଖୋଲା ରହିଯାଏ, ତେବେ ପାକସ୍ଥଳୀରେ ଥିବା ଏସିଡ଼୍, ଯେଉଁଗୁଡ଼ିକ କି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ ଏବଂ ଖାଦ୍ୟରେ ଥିବା ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ିକୁ କିଲ୍ କରିବ, ବ୍ୟାକ୍ଟେରିଆ ବା ଜୀବାଣୁ ଗୁଡ଼ିକୁ ମାରେ, ସେଇ ଏସିଡ଼୍ ଗୁଡ଼ିକ କ'ଣ ହେଇଥାଏ, ସ୍ଫିଙ୍କ୍ଟର୍ସ ଦେଇ ଏସୋଫାଗସ୍ ବା ଖାଦ୍ୟନଳୀ ଉପରକୁ ପାଣି ଚଳିଲା ପରି କ'ଣ ହେଇଥାଏ, ଉଠି ଯାଇଥାଏ, ଯାହାଫଳରେ ଆମ ଛାତି ଜଳାପୋଡ଼ା ଭଳି ଲାଗିଥାଏ। ଏବଂ ଏହା ଯେତେବେଳେ ଆମେ ଅଧିକ ଖାଦ୍ୟ ଖାଇଥାଉ, ସେ ସମୟରେ ମଧ୍ୟ ଏ ଜିନିଷ ଦେଖାଯାଏ। ଏହାକୁ ଆମେ କହିଥାଉ ଗ୍ୟାଷ୍ଟ୍ରୋ ଏସୋଫାଗାଲ ରିଫ୍ଲକ୍ସ, ଜିଇଆର୍। ଯଦି ଏହା ବାରମ୍ବାର ଘଟିଲା, ତେବେ ଏହାକୁ ଆମେ ଗର୍ଡ କହିଥାଉ, ଅର୍ଥାତ୍ ଗ୍ୟାଷ୍ଟ୍ରୋ ଏସୋଫାଗସ୍ ରିଫ୍ଲକ୍ସ ଡିଜିଜ୍। ଏବେ ଜାଣିବା ଆମେ ଏହାର ଲକ୍ଷଣ ବା ସିମ୍ପଟମ୍ସ। ସାଧାରଣତଃ ଗର୍ଡର ଲକ୍ଷଣ ଛାତି ଜଳାପୋଡ଼ା କରିବା ହୋଇଥାଏ। ଏହା ଆହୁରି ଅଧିକ ହୋଇଯାଏ ଯେତେବେଳେ ଆମେ ତଳକୁ କୌଣସି ନଇଁକିନା କାମ କରିଥାଉ କିମ୍ବା ଚିତ୍ ହେଇ ଶୋଇଥାଉ। ସେଥିଲାଗି କୁହାଯାଇଛି କି ଖାଦ୍ୟ ଖାଇବା ପରେ ବାମ କଡ଼ ମାଡ଼ି ଶୋଇବା ଉଚିତ। ତ ଏହି ରୋଗର ଲକ୍ଷଣ କେବଳ ଛାତି ଜଳାପୋଡ଼ା କରିବା ନୁହେଁ, ଅନ୍ୟ ଲକ୍ଷଣ ବି ଅଛି, ଯେମିତିକି ବାନ୍ତି ଦେଖାଇବା, ମୁଣ୍ଡ ବୁଲାଇବା, ନିଶ୍ୱାସ ନେବାରେ ଅସୁବିଧା ହେବା, ଆମର ନିଶ୍ୱାସରେ ସ୍ମେଲ୍ ଆସିବା ଏବଂ ଖାଇବା ସମୟରେ ଅସୁବିଧା ହେବା, ଏହିସବୁ ଭଳି ଅସୁବିଧା ଦେଖାଯାଇଥାଏ। ବର୍ତ୍ତମାନ ଜାଣିବା ଆମେ ତା'ର ଚିକିତ୍ସା ବା ଟ୍ରିଟମେଣ୍ଟ ବିଷୟରେ। ଯଦି ଆମେ ଶୀଘ୍ର ଭଲ ହେବାକୁ ଚାହୁଁଛେ ଆଉ କମ୍ ସମୟ ପାଇଁ, ତେବେ ଆମେ ଆଣ୍ଟାସିଡ଼୍ ୟୁଜ୍ କରିପାରିବା। ତାହା ନହେଲେ ଗ୍ୟାସ୍ ମେଡ଼ିସିନ୍, ଯେଉଁଗୁଡ଼ିକ ମେଡ଼ିକାଲ ଟର୍ମରେ ଆମେ କହୁଛେ ପିପିଆଇ ଇନହିବିଟର, ଯେମିତିକି ପାଣ୍ଟୋପ୍ରାଜୋଲ୍, ରାବେପ୍ରାଜୋଲ୍, ଏସ୍ମୋପ୍ରାଜୋଲ୍, ଲାନ୍ସୋପ୍ରାଜୋଲ୍, ଆଉ H2 ବ୍ଲକର, ଯେମିତିକି ରାଣ୍ଟିଡିନ୍, ସିମେଟିଡିନ୍, ନିଜାଟିଡିନ୍, ଫାମୋଟିଡିନ୍, ଏସବୁ ୟୁଜ୍ କରିପାରିବା। ଏବଂ କେହି କେହି ଗର୍ଡ ରୋଗ ପାଇଁ ଆଣ୍ଟାସିଡ଼୍ ସହିତ ଗ୍ୟାସ୍ ମେଡ଼ିସିନ୍ ମଧ୍ୟ ଖାଇଥାନ୍ତି। ଏବଂ ଗର୍ଡ ରୋଗରେ ହେଉଥିବା ଛାତି ଜଳା ପୋଡ଼ାକୁ ଶୀଘ୍ର ଭଲ କରିବା ପାଇଁ କିଛି ଆଣ୍ଟାସିଡ଼୍ ସାଙ୍ଗରେ ଆନାସ୍ଥେସିକ୍ ଇଫେକ୍ଟ, ଯେଉଁଟାକି ଆମେ କହୁଛେ ଗୋଦରା କରିଦେଲା ଭଳି ମେଡ଼ିସିନ୍ ମଧ୍ୟ କିଛି ମିଶିକିନା ଆସିଥାଏ, ଯେମିତିକି ଅକ୍ସାଥାଇଜିନ୍, ଯେଉଁଟାକି ଆମେ ଅକ୍ସିଟେକେନ୍ କହୁଛୁ ତା'ର ଅନ୍ୟ ନାମ। ତ ଯେମିତିକି ସୁକ୍ରାଲଫେଟ୍, ଅକ୍ସିଟୋସିନ୍, ଏସବୁ ଦେଖିବାକୁ ମିଳିଯିବ।